ସେ ତାଙ୍କ ହାତରୁ ଦେଉଛନ୍ତି ଓଡ଼ିଶା ସରକାରର ପଇସା, ଗରିବ ଲୋକଙ୍କ ପଇସା, ଆମମାନଙ୍କ ପଇସା, ଜି ଏସ୍ ଟି ପଇସା, ମଦ ପଇସା, କୋଇଲା ପଇସା, ମାନେ ମାଙ୍ଗାଲିଜ ପଇସା, ଲୁହା ପଇସା, ଯିଏ ଭଲ ଖେଳୁଛି ତାକୁ ଆୱାର୍ଡ଼ ଦେବା କଥା ସେ ତାଙ୍କ ପେଢ଼ିରୁ ଦେଉଛନ୍ତି। ସେ ହକି ଷ୍ଟାଡ଼ିୟମ ଆମେ କଳିଙ୍ଗ ଷ୍ଟାଡ଼ିୟମ କରିଥିଲୁ, ଇଏ ଏବେ ହ୍ୱାଇଟ୍ ୱାସିଂ କରିଛନ୍ତି। କରିବା ଲୋକ ଏଇଠି ସୁର ରାଉତରା ହରେକୃଷ୍ଣ ମହତାପ ନୀଳମଣି ରାଉତରା ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଶିଳ୍ପ ଷ୍ଟିଲ୍ ମନ୍ତ୍ରୀ, ସତପ୍ର ମହାନ୍ତି ବାଚସ୍ପତି, ଏ ଡେଭଲପ୍ କରିଛନ୍ତି କିରେ ସେ କଳିଙ୍ଗ ଷ୍ଟାଡ଼ିୟମ କରିଛନ୍ତି ଏମାନେ ହରେକୃଷ୍ଣ ମହତାପ, ନୀଳମଣି ରାଉତରା ମୁଖ୍ୟମନ୍ତ୍ରୀ, ବିଜୁ ପଟ୍ଟନାୟକ ଷ୍ଟିଲ୍ ମିନିଷ୍ଟର, ସତପ୍ର ମହାନ୍ତି ହେଉଛନ୍ତି ବାଚସ୍ପତି, ମୁଁ ଆଥଲେଟିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଏବଂ ଏମ୍ ଏଲ୍ ଏ ଜଟଣୀ ଆରମ୍ଭ କରିଥିଲୁ। ଆଜି ବିରାଟ ସେ ଯେତେ ବଢ଼ୁଛି, ଏ ଜାଗା ସେୟା, ଏ ଭୁବନେଶ୍ୱର ସହର ସେୟା, ଭୁବନେଶ୍ୱର ମାଟି ସେୟା, ଯେଉଁଠି ଗଛଟା ପୋତି ଦିଅ ଦେଖ ଗଛ, ଡାଳଟେ ପୋତି ଦିଅ ଗଛ, ଏ ହେଉଛି ଜଗନ୍ନାଥଙ୍କର ଜାଗା, ଲିଙ୍ଗରାଜଙ୍କ ଜାଗା, ଏକାମ୍ର ହର ପାର୍ବତୀଙ୍କ ଭ୍ରମଣ ଜାଗା, ଇଏ ସୁନ୍ଦର ଜାଗା ଭୁବନେଶ୍ୱର। କଳିଙ୍ଗ ଷ୍ଟାଡ଼ିୟମ ଆଗେ ଆଗେ ଚାଲିଛି, ଆହୁରି ବଢ଼ିବ, ଯିଏ ଆସିବ କରିବ। ତମେ ବି ଯଦି ଆସିବ, ଏତେ ପଇସା ରୋଜଗାର ହେଉଛି ଜି ଏସ୍ ଟିରୁ, କୋଇଲାରୁ, ଲୁହାପଥରରୁ, ମାଙ୍ଗାନିଜରୁ, ଏ ଯେଉଁ 5 କୋଟି 10 କୋଟି 20 କୋଟି ଏ ପେଢ଼ିରୁ ଦେଉଛନ୍ତି, ଏ ଜି ଏସ୍ ଟି ପଇସା। ମଦ ମୁଁ ଯେତେବେଳେ ମଦ ମନ୍ତ୍ରୀ ଦାୟିତ୍ୱ ନେଲି, 50 ଲକ୍ଷ ଥିଲା ରୋଜଗାର ଓଡ଼ିଶା, ଖାଲି ଆନ୍ଧ୍ରପାଟନ ମଦ ଓଡ଼ିଶା ସରକାର କିଣିବେ, ଏ ଟାକ୍ସ ଦେଇ ବିକ୍ରି କରିବେ, 11,000 କୋଟି ଏଇନା ରୋଜଗାର, ଚାରିଆଡ଼େ କାମ ହେଉଛି, ଇଏ କ'ଣ ଲୋଟେଇ ପକାଉଛନ୍ତି।